ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚି ଯାଇଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ। ଏଠି ଭିଡ଼ିଓ କରିବାର କାରଣ ହେଉଛି, ଏଠି ଅନେକ ସାରା ଡିପାର୍ଟମେଣ୍ଟ ଅଛି। ଲୋକମାନେ ଆସୁଛନ୍ତି, କେମିତି ରେଜିଷ୍ଟ୍ରେସନ କରିବେ, ଡକ୍ଟରଙ୍କ ସହ କେମିତି ଦେଖା କରିବେ, ସେ ବିଷୟରେ ଜାଣିପାରନ୍ତିନି ଆଉ ବହୁତ ହଇରାଣ ମଧ୍ୟ ହୁଅନ୍ତି। ସେଥିପାଇଁ ଏ ଭିଡ଼ିଓଟି ସେମାନଙ୍କ ପାଇଁ। ପ୍ରଥମେ ଗାଡ଼ି ରଖିବା ପାଇଁ ଗୋଟେ ପାର୍କିଂ ଏରିଆ ଏବଂ ଖାଇବା ପାଇଁ ଗୋଟେ ଆହାର କେନ୍ଦ୍ର ମିଳିଯିବ। ଆଉ ଗେଟ୍ ଏଣ୍ଟ୍ରି କରୁ କରୁ ଆପଣ ଗୋଟେ ଲେଫ୍ଟ ସାଇଡ୍ରେ ରେଜିଷ୍ଟ୍ରେସନ କାଉଣ୍ଟ ବା ନାମ ପଞ୍ଜୀକରଣ କେନ୍ଦ୍ର ମିଳିଯିବ। ମହିଳା, ପୁରୁଷ ଏବଂ ଦିବ୍ୟାଙ୍ଗମାନେ ଏଠି ଅଲଗା ଅଲଗା ଭାବରେ ଧାଡ଼ି କରି ଠିଆ ହେଇପାରିବେ ଏବଂ ନାମ ପଞ୍ଜୀକରଣ କରିବେ। ଆପଣ ଗୋଟେ ଫର୍ମ ଦେବେ। ସେଇ ଫର୍ମରେ ଆପଣଙ୍କ ଠିକଣା, ନାମ, ବୟସ ଏବଂ ଡକ୍ଟରଙ୍କ ସହ କେଉଁ କାରଣ ଯୋଗୁଁ ଦେଖା କରିବା ପାଇଁ ଚାହୁଁଛନ୍ତି, ସେଇ ଫର୍ମରେ ଲେଖିବେ। ଆଉ ସେଠୁ ସିଧା ଗଲା ପରେ ଆଶୁ ଚିକିତ୍ସା ପଡ଼ିବ। ଆପଣଙ୍କର ଯଦି କିଛି ଇମର୍ଜେନ୍ସି କେସ୍ ଥାଏ, ତାହେଲେ ଆପଣ ଆଶୁ ଚିକିତ୍ସା ବା କାଜୁଆଲିଟିରେ ଆସି ଦେଖେଇ ପାରିବେ। ଆସନ୍ତୁ, କେମିତି ରେଜିଷ୍ଟ୍ରେସନ ହେବ ମୁଁ ଦେଖାଉଛି। ସେଠୁ ଭିତରକୁ ଆସିଲା ପରେ ପ୍ରଥମେ ଆପଣ ଏଠି ରେଜିଷ୍ଟ୍ରେସନ କରିବେ, ତାପରେ ଡକ୍ଟରଙ୍କ ସହ ଦେଖା କରିବେ। ଚାଲନ୍ତୁ, ଡକ୍ଟରଙ୍କ କ୍ୟାବିନ ଦେଖି ଦେଉଛି। ଏଇ ଡିପାର୍ଟମେଣ୍ଟରେ ଆସି ଡକ୍ଟରଙ୍କ ସହ ଦେଖା କରିପାରିବେ। ଆଉ ସେଇଠୁ ରାଇଟ୍ ସାଇଡ୍ ଗଲା ପରେ ଆପଣଙ୍କୁ ଓପିଡି ବ୍ଲକ୍ ବା ବହିର୍ବିଭାଗ ମିଳିଯିବ। ଇଏ ହେଉଛି ଓପିଡି ବ୍ଲକ୍। ଆପଣ ଓପିଡି ବ୍ଲକରେ କ'ଣ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ କିଛି ଏମର୍ଜେନ୍ସି କେସ୍ ନଥାଏ, ତାହେଲେ ଆପଣ ଓପିଡି ବ୍ଲକରେ ଆସି ଦେଖେଇ ପାରିବେ। ତେବେ ଚାଲନ୍ତୁ, ଓପିଡି ବ୍ଲକଟି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମେଡିସିନ ଓପିଡି। ଏଠି ଡକ୍ଟର ରୁହନ୍ତି, ଆପଣ ତାଙ୍କ ସହ ଦେଖା କରି ପରାମର୍ଶ ନେଇପାରିବେ। ଏଇ ଭିଡ଼ିଓଟା ଯେହେତୁ ମୁଁ ସଣ୍ଡେରେ ବନେଇଥିଲି, ବେଶୀ ଲୋକ ନଥିଲେ, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ବହୁତ ସୁବିଧା ହେଲା। ଆପଣ ଯଦି କିଛି ଦନ୍ତରେ ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଡେଣ୍ଟାଲ ଓଟିରେ ଆସି ଦେଖେଇ ପାରିବେ। ସେଠୁ ଆଗକୁ ଗଲା ପରେ ଆପଣ ଯଦି ନାକ, କାନ ଏବଂ ଗଳାରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଏଇ ଡିପାର୍ଟମେଣ୍ଟରେ ଆସି ଦେଖେଇ ପାରିବେ। ଆଉ ସେଇଠୁ ଟିକେ ଆଗକୁ ଗଲା ପରେ ଆପଣଙ୍କର ଯଦି ଚର୍ମରେ ଏବଂ ଯୌନଜନିତ କିଛି ଅସୁବିଧା ଥାଏ, ତାହେଲେ ଆପଣ ଏଇ ଡିପାର୍ଟମେଣ୍ଟରେ ଆସିକି ଦେଖେଇ ପାରିବେ। Ultrasound, x-ray, CT scan, endoscopy ଏଠି ବିନା ମୂଲ୍ୟରେ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେଠୁ ସିଧା ଗଲା ପରେ ଆପଣଙ୍କୁ ପରୀକ୍ଷାଗାର ମିଳିଯିବ। ଯଦି ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆପଣଙ୍କୁ କିଛି ରକ୍ତ ପରୀକ୍ଷା କରିବା ପାଇଁ ଦିଆଯାଏ, ତାହେଲେ ଆପଣ ଏହି ପରୀକ୍ଷାଗାରରେ ଆସି ପରୀକ୍ଷା କରିପାରିବେ। ରକ୍ତ ପରୀକ୍ଷା କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ ଏଠି ମଧ୍ୟ ଲାଇନ୍ ଲଗାଇ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କାଉଣ୍ଟ ସାଇଟ୍ରେ ଆପଣଙ୍କ ରକ୍ତ ନମୁନାକୁ ଏଠି ସଂଗ୍ରହ କରାଯିବ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆପଣ ରକ୍ତ ପରୀକ୍ଷା କରିସାରିଲା ପରେ 2ରୁ 3 ଘଣ୍ଟା ବ୍ୟବଧାନ ପରେ ଆପଣଙ୍କ ରିପୋର୍ଟ ଆପଣ ଏଠୁ ସଂଗ୍ରହ କରିପାରିବେ। ଏଇଟା ହେଉଛି ଔଷଧ ବିତରଣ କେନ୍ଦ୍ର। ଆପଣ ପ୍ରଥମେ ଯେଉଁଠି ରେଜିଷ୍ଟ୍ରେସନ କରିଥିବେ, ତାର ଲେଫ୍ଟ ସାଇଡ଼୍ରେ ଏଇ କେନ୍ଦ୍ରଟି ପଡ଼ିବ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଏଠୁ ବିନା ମୂଲ୍ୟରେ ଆପଣ ଔଷଧ ପାଇପାରିବେ। ଏଠି ଗର୍ଭବତୀ ମହିଳା ଏବଂ ତାଙ୍କ ଶିଶୁର ସୁରକ୍ଷିତ ଭାବରେ ଚିକିତ୍ସିତ କରାଯାଏ। ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବିଭାଗ ରହିଛି, ଶିଶୁ ରୋଗ ବିଭାଗ। ଶିଶୁମାନଙ୍କର ରୋଗ ଚିକିତ୍ସା କରିବା ସହିତ ସେମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଯଦି ରକ୍ତ ଦରକାର ପଡ଼େ, ତେବେ ଏହି ରକ୍ତ ଭଣ୍ଡାରରୁ ରକ୍ତ ନେଇପାରିବେ। ବ୍ଲଡ୍ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆସି ବ୍ଲଡ୍ ଡୋନେଟ୍ କରିପାରିବେ। ଆପଣ ଚାହିଁଲେ ଏଠି ଜନ୍ମ, ମୃତ୍ୟୁ ପଞ୍ଜୀକରଣ ମଧ୍ୟ କରିପାରିବେ। ଏତେ ବ୍ୟବସ୍ଥା ମଧ୍ୟ ଦୁଇ ଦୁଇଟି ପାର୍କିଂ ଏରିଆ, ଶୌଚାଳୟ, ପାଣିର ଏବଂ ହସ୍ପିଟାଲ ମଧ୍ୟରେ ଗୋଟେ ଏଟିଏମ୍ ମେସିନ୍ର ବ୍ୟବସ୍ଥା ଅଛି। ଦେଖି ସାରିଲା ପରେ ଭାବୁଛି ନିଶ୍ଚୟ ପରିମାଣରେ ଆପଣଙ୍କୁ କିଛି ସୁବିଧା ମିଳିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ।